हेलो फ्रेंड्स नमस्कार शेमा समले मई डीजी वेलकम कर छे आज रो गुड डे न्यू ब्लॉग के आज ही हमें समस्त चिकन बना छे नहीं आज तो एकला कर छन जे हमें सब खाइमु आओ सिद्धु मई आओ आओ ये के हमें के आमे आज न होली खेली साल न ना तब तीन तीन जन करो से कुछ दिखला हाँ छोड़े ना तीन जन करो जब तो से अंगु जो अभी चौन आओ आमे जो अभी चुके तो ले हबादे खाए मुंह ମୁଇଁ ଚାରିଟା ଗୁଡରୁ ଦୁଇଟା ଗୁଡ ଖାଇନେ ମୁଇଁ ଆସିଲା ହେଲା ଆଉ ଦୁଇଟା ତମମାନେ ଭାଗ କରିବା ରିଲ୍ସ ବନେଇଦବା ତ କାଲି ହ୍ୱାଇଟ କଲର ପିନ୍ଧିନି ନୂଆ ଡ୍ରେସ ଟେ ତୁ ଖାଇବା ଆସ ପାଣି ନା ଆସ ଖାଇବା ହଉ ଆସ ଚିକେନ ମସଲା ଅଧା ନାହିଁ ଖାଇବା ଆସ କହିଲ ତ ତମେ ତମଟାରେ ନାଇଁ କର ପଛ ମୋଟାରେ କରିଦିଅ ହଁ ନା ହଁ କହୁଛି ଟିକେ କହିଦେଲେ ତମେ ସରି ଆସି ତମର ଥିବେ ହାଇ ଫ୍ରେଣ୍ଡ ସେଲିବ୍ରେଟ ତମେ ଏଇଟା କରୁଛ ସେଟା କରୁଛ ଆଉ ମୋର ଥିବେ ବୋଲେ ମୋର ଟିକେ କହିଦେଲେ ମୋର ତ ଆଦି ଅଛି ଆଦି ଥିଲେ ଆମର ହେଇଗଲା ଆଦି ଥିଲେ ମୋ ବ୍ଲଗ୍ ହେଇଗଲା କାହିଁକି ତମେ ଥିଲେ ବି ମୋ ବ୍ଲଗ୍ ହେଇଗଲା ଦେଖ ତମକୁ କେତେ ଇଏ କରୁଛ ମୋତେ କହିଦବ କହିଦବ ଚିକେନ ଆଗେ ନେଇଛୁ ଭଲ ଦେଖ ଟିକେ କଲର ଟା ନେଇ ଦେଖ ଚିକେନ ହେଇସାରିଲେ ଖାଇ ଆସ ଶୁଣ ନା ରୂପ ମୁଁ କହିଲି କି ଅଙ୍ଗୁର ମାନେ ଧୋଇକିନା ଖୁଅ ଯେ କାଁ କହୁଛନ୍ କୁହ ତ କହୁଛନ୍ କି ଆଉ ମୁଁ ଫାଷ୍ଟ ପାଟିରେ ଦେଇକିନା ଫାଷ୍ଟ ଧୋଇ ଦଉଛନ୍ ତାପରେ କହୁଛନ୍ ହେଟା ଆଉ ପେଟ କି ନାଇଁ ଯିବାର ହେଟା ଆଉ ପେଟ କି ନାଇଁ ଯିବାର ଧୋଇଲେ ତାପରେ ଓ ହୋ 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 ହୋ
ନାଇଁ ନାଇଁ ହେଲା ହେଲା ଏତିକି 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 ଖାଇବୁ ଏପଟେ ଅଲରେଡି ଆମେ ଖାଇସାରୁ ପୁଣି ଦେଖା ହବା ଖାଇସାରୁ।